ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫେବୃଆରୀ ମାସର ଚତୁର୍ଥ ଶନିବାରର କିଶୋରୀ ବାଳିକା ଦିବସ ଉପରେ ଭିଡ଼ିଓଟି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଅଧିକାର ଦିବସ ବିବରଣୀ। ସ୍ଥାନ ଜାଗାରେ ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ିର ନାମ ଦେଇଦେବେ। ତାରିଖ ପକାଇଦେବେ 22/2/2025। ଅଦ୍ୟତା 22/2/2025 ତାରିଖ ଶନିବାର ଦିବା 11 ଘଟିକା ସମୟରେ ବଣିଆପଙ୍କ ୱାନ୍ କେନ୍ଦ୍ରଠାରେ ଫେବୃଆରୀ ମାସର ଚତୁର୍ଥ ଶନିବାରର ଅଧିକାର ଦିବସ ବୈଠକ ପାଳନ କରାଯାଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ବୈଠକରେ ଅକର୍ମୀ ଅଞ୍ଜନା ପାତ୍ର ସଭାପତିତ୍ୱ କରିଥିଲେ। ଫେବୃଆରୀ ମାସର ଚତୁର୍ଥ ଶନିବାରର ଟପିକ୍ କ'ଣ ରହିଛି ନା ଆତ୍ମସମ୍ମାନ, ଚାପ ଏବଂ ଉଦାସୀନତାର ପରିଚାଳନା। ସର୍ବପ୍ରଥମେ ଅକର୍ମୀ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟକୁ ଆଲୋଚନା ମାଧ୍ୟମରେ ଆଗକୁ ବଢ଼ାଇଥିଲେ। ଆଲୋଚନାରେ ସଖୀ ମାନିନୀ ବେଜ ସହଯୋଗ କରିଥିଲେ। ସ୍ୱସଚେତନତା। ସୁସଚେତନତା ଜଣଙ୍କର ଚିନ୍ତାଧାରା ଓ ଭାବନାକୁ ଗ୍ରହଣ କରିବା ପାଇଁ ଏହା ହେଉଛି ଅନ୍ତର୍ନିରୀକ୍ଷଣ, ବିଶ୍ଳେଷଣ କରିବାର କ୍ଷମତା। ଆମେ ଆମର ଆବଶ୍ୟକତା ଏବଂ ଇଚ୍ଛାକୁ ଚିହ୍ନିବା ଏବଂ ସ୍ୱୀକାର କରିବା ଦରକାର। ଏହା ଆମର ନିଜ ବିଷୟରେ, ଯେପରିକି ଆମର ଚରିତ୍ର, ଇଚ୍ଛା, ପସନ୍ଦ ନାପସନ୍ଦ ଏବଂ ଆମର ଶକ୍ତି ଏବଂ ଦୁର୍ବଳତାକୁ ଜଣାଇଥାଏ। ଯେତେବେଳେ ଆମେ ଚାପଗ୍ରସ୍ତ କିମ୍ବା ଚାପ ଅନୁଭବ କରିଥାଉ, ସେତେବେଳେ ସୁସଚେତନତାର ବିକାଶ ଆମକୁ ଏଗୁଡ଼ିକୁ ଚିହ୍ନାଇବାରେ ସାହାଯ୍ୟ କରିଥାଏ। ପ୍ରଭାବଶାଳୀ ଯୋଗାଯୋଗ ଏବଂ ଏକ ସୁସ୍ଥ ପାରସ୍ପରିକ ସମ୍ପର୍କ ପାଇଁ ଏହା ଏକାନ୍ତ ଭାବେ ଆବଶ୍ୟକ। ଚାପ ଏବଂ ବିଷାଦ ପରିଚାଳନା। ଚାପ କିମ୍ବା ବିଷାଦ ହେଉଛି ଏକ ପରିସ୍ଥିତି ଯେତେବେଳେ ଆମେ ଏହାକୁ ମୁକାବିଲା କରିବାକୁ ଅସମର୍ଥ ହୋଇଥାଉ। ଏହା ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ତଥା ଆମର ବନ୍ଧୁ ଏବଂ ପରିବାର ସହିତ ଆମର ସମ୍ପର୍କକୁ ପ୍ରଭାବିତ କରିଥାଏ। ଆମେ ଆମର ଚାପ କିମ୍ବା ଉଦାସୀନତାକୁ ଏଡ଼ାଇ ପାରିବା ଯଦି ନିଜେ ନିଜ ଏବଂ ଅନ୍ୟମାନଙ୍କଠାରୁ ବାସ୍ତବ ଆଶା ସ୍ଥିର କରିବା, ନିଜର ଶକ୍ତି ଏବଂ ଦୁର୍ବଳତାକୁ ଯଥାସମ୍ଭବ ନିରପେକ୍ଷ ଭାବରେ ଅନୁସନ୍ଧାନ କରିବା, ଲକ୍ଷ୍ୟ ସ୍ଥିର କରିବା, ବାସ୍ତବିକ ଭାବରେ ଏହି କାର୍ଯ୍ୟକୁ ପ୍ରାଥମିକତା ଦେବା, ଉପଲବ୍ଧ ଉତ୍ସଗୁଡ଼ିକର ତାଲିକା କରିବା, ଉପଲବ୍ଧ ସମୟ ଗଣନା କରିବା ଏବଂ ନିଜର ସୀମା ସ୍ଥିର କରିବା, ହଠାତ୍ ଭାବପ୍ରବଣତାକୁ ରୋକିବା ପାଇଁ ନିଜର ଭାବନାକୁ ଅନ୍ୟମାନଙ୍କ ସହିତ ବିନିମୟ କରିବା, ସମ୍ପର୍କର ଯତ୍ନ ନେବା, ଏକ ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଯାହା ସମ୍ବେଦନଜନକ ଏବଂ ପରସ୍ପରକୁ ସମ୍ମାନ ଦେଇ ସମର୍ଥନ କରିଥାଏ। ସବୁବେଳେ କର୍ତ୍ତବ୍ୟ ଦ୍ୱାରା ଚାପଗ୍ରସ୍ତ ନ ହୋଇ ସୃଜନଶୀଳତାକୁ ସ୍ଥାନ ଏବଂ ସମୟ ଦେବା। ସମ୍ପର୍କର ଯତ୍ନ ନେବା, ଏକ ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଯାହା ସମ୍ମାନଜନକ ଏବଂ ପରସ୍ପରକୁ ସମ୍ମାନ ଦେଇ ସମର୍ଥନ କରିଥାଏ। ସବୁବେଳେ କର୍ତ୍ତବ୍ୟ ଦ୍ୱାରା ଚାପଗ୍ରସ୍ତ ନ ହୋଇ ସୃଜନଶୀଳତାକୁ ସ୍ଥାନ ଏବଂ ସମୟ ଦେବା। ଶରୀରର ଏକ ମନକୁ ପରିସ୍ଥିତି ସହିତ ନିୟନ୍ତ୍ରଣ କରିବା ପାଇଁ ସମୟ ଦେବା। ଜୀବନର ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା। ଆମର ସମସ୍ୟାକୁ ସମାଧାନ କରି ଦୃଢ଼ତା ସହିତ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା। ଆମର ସ୍ୱାସ୍ଥ୍ୟର ଆବଶ୍ୟକତା ପାଇଁ ସୁସ୍ଥ ଖାଦ୍ୟ ସହିତ ବିଶ୍ରାମ ନେବା ଏବଂ କିଛି ବ୍ୟାୟାମ କିମ୍ବା ଯୋଗ କରିବା। ଶେଷରେ ଉପସ୍ଥିତ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇରନ୍ ବଟିକା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ମୁଁ ଏହିପରି ଭାବରେ ଭିଡ଼ିଓଟି ଅଳ୍ପ ସମୟ ଭିତରେ କରିଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ସାଙ୍ଗମାନେ, ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।